ଅଭିନବ ଉପାୟରେ ଶିକ୍ଷାଦାନ ଖଳାରେ ଲାଗିଛି ବୋର୍ଡ ଆଉ ବୋର୍ଡରେ ରହିଛି କିଛି ଶିକ୍ଷା ସମ୍ବନ୍ଧୀୟ କାଗଜ ଫର୍ଦ୍ଦ ପିଲାମାନେ ଆସି ଖାତା କଲମରେ ଟିପି ନେଉଛନ୍ତି ପ୍ରଶ୍ନ ଏଭଳି ନିଆରା ଢଙ୍ଗରେ ଶିକ୍ଷାଦାନ ଚାଲିଛି ସୁବର୍ଣ୍ଣପୁର ଜିଲ୍ଲା ସାହାଜ ବାହାଲ ଗାଁରେ କରୋନା ପାଇଁ ସ୍କୁଲ ବନ୍ଦ ଯୋଗୁଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତପସ୍ୱିନୀ ଦାସ ପିଲାଙ୍କୁ ପାଠ ପଢ଼ାଇବାକୁ ଉପାୟ ଆପଣେଇଛନ୍ତି ଘରକୁ ଘର ଯାଇ ପିଲାଙ୍କ ଉତ୍ତର ଖାତା ଆଣି ଦେଖୁଛନ୍ତି ଅଧିକାଂଶ ପିଲାଙ୍କ ମୋବାଇଲ ନଥିବା ଯୋଗୁଁ ଏହି ଉପାୟରେ ପାଠ ପଢ଼ାଉଥିବା କହିଛନ୍ତି ଶିକ୍ଷୟିତ୍ରୀ ଖାଲି ସେତିକି ନୁହେଁ ଗାଁ ମଝିରେ ଲାଗିଛି ଶିକ୍ଷା ଫଳକ ଫଳକରେ ଲେଖା ହୋଇଛି କିଛି ପ୍ରଶ୍ନ ଛାତ୍ରଛାତ୍ରୀମାନେ ଏହାକୁ ଲେଖି ଘରେ ଅଭ୍ୟାସ କରିଥାନ୍ତି ପରେ ତାକୁ ଶିକ୍ଷୟିତ୍ରୀଙ୍କୁ ଦେଖାଇଥାନ୍ତି ଆମର ସ୍କୁଲରେ ତ ସାର୍ 111 ପିଲା ଅଛନ୍ ସେମାନଙ୍କର ଭିତରୁ ଆମର 60ଟା ପିଲାଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି ଆଉ 51ଟା ପିଲାଙ୍କର ଆଣ୍ଡ୍ରଏଡ୍ ମୋବାଇଲ ନାଇଁନ ସେଥିଲାଗି ସେମାନେ ଶିକ୍ଷାରୁ ବଞ୍ଚିତ ହେଇଯାଉଛନ୍ ସେଥିଲାଗି ଆମର ବିଓ ସାର୍ଙ୍କର ଅଭିପ୍ରେରଣାରେ ମୁଁ ଗୋଟିଏ ଅଭିନବ ପ୍ରୟାସ ଚିନ୍ତା କଲି ଯେନ୍ଟାକି ଫଲକ ମାଧ୍ୟମରେ ଶିକ୍ଷାଦାନ ପ୍ରତିଦିନ ମୁଁ ସେଥିରେ କାର୍ଯ୍ୟଫର୍ଦ୍ଦଟା ଦେଇଦେଉଛେ ପିଲାମାନେ ଆସିକରି ସେଟା ପ୍ରଶ୍ନ ସାଙ୍ଗେ ଉତ୍ତର ଲେଖିକରି ଯାଉଛନ୍ ଆଉ ମୁଁ ତାଙ୍କର ଘରକେ ଯାଇକରି ପ୍ରତିଦିନ ସଂଶୋଧନ କରୁଛେ ଯାହାର ପାଖେ ମୋବାଇଲ ଅଛି ତାର ତ କାମ ଚଲିଯାଉଛି କିନ୍ତୁ ବାକି ଆମର ଜଣେ ଗରିବ ଦୁଃଖୀ ତାଙ୍କର ପାଖେ ଜଣେ ମୋବାଇଲ ନେଇନ ତାଙ୍କର ବହୁତ ଅସୁବିଧା ହେଉଛି ସେଥିର୍ଲାଗି ଆମର ଏଇ ବିଦ୍ୟାଳୟରେ ଆମର ଏଇ ଗାଁରେ ଗୋଟେ କାର୍ଯ୍ୟଫର୍ଦ୍ଦ ବାକ୍ସଟେ ବନା ହେଇଛି ଏବଂ ଗାଁର ପ୍ରତ୍ୟେକ ଛକମାନଙ୍କୁ ସେଟା ରଖାହେଇଛି ସେ କାର୍ଯ୍ୟଫର୍ଦ୍ଦ ବକ୍ସରେ ମୁଁ ପ୍ରତିଦିନ ସକାଳେ କାର୍ଯ୍ୟଫର୍ଦ୍ଦ ସେଥିରେ ରଖିଦିଏ ଏବଂ ଛାତ୍ରଛାତ୍ରୀ ତାଙ୍କର ସମୟ ଅନୁସାରେ ସେ କାର୍ଯ୍ୟଫର୍ଦ୍ଦ ନେଇ ଘରେ ହୋମ୍ ଟାସ୍କ ଭାବରେ ତାଙ୍କୁ ଗ୍ରହଣ କରିଥାନ୍ତି ଏବଂ ମୁଁ ଯେତେବେଳେ ଘର ଘର ବୁଲି ସକାଳେ କିମ୍ବା ଦ୍ୱିପହରେ କିମ୍ବା ସନ୍ଧ୍ୟାରେ ମୁଁ ତାଙ୍କର ସେଇ ଟାସ୍କକୁ କରେକ୍ସନ୍ କରିଥାଏ କେବଳ ସାହାଜ ବାଲ ନୁହେଁ ଡୁଙ୍ଗୁରିପାଲି ଓ ବଡ଼କଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ଯୁଗାଡ଼ ଶିକ୍ଷାଦାନ ଦେଖିବାକୁ ମିଳିଛି ସଂଯୋଗ କାର୍ଯ୍ୟଫର୍ଦ୍ଦ ବାକ୍ସ ମାଧ୍ୟମରେ ଚାଲିଛି ଶିକ୍ଷାଦାନ ଗାଁର ତିନୋଟି ମୁଖ୍ୟ ଛକମାନଙ୍କରେ ରଖାଯାଇଛି ଏହି କାଗଜ ଫର୍ଦ୍ଦ ବାକ୍ସ ସକାଳୁ ସକାଳୁ ଶିକ୍ଷକମାନେ ଏହି କାଗଜ ଫର୍ଦ୍ଦ ପ୍ରସ୍ତୁତ କରି ଛକମାନଙ୍କରେ ଲାଗିଥିବା ବାକ୍ସମାନଙ୍କରେ ପକାଉଛନ୍ତି ପରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ସମୟରେ ଆସି କାଗଜ ଫର୍ଦ୍ଦକୁ ନେଇ ଘରେ ସମାଧାନ କରୁଛନ୍ତି ଏହାକୁ ଶିକ୍ଷକ ନିଜେ ସନ୍ଧ୍ୟା ସମୟରେ ଘର ଘର ବୁଲି ସଂଶୋଧନ କରୁଛନ୍ତି ସ୍କୁଲ ବନ୍ଦ ସମୟରେ ପାଠ ପଢ଼ାଇବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଶିକ୍ଷକ ରାମଗୋପାଲ ଭୋଇ ଛାତ୍ରଛାତ୍ରୀମାନଙ୍କର ଯାହା ଡାଉଟ୍ ରହିଲା ତାହାକୁ ଏକ ଡାଉଟ୍ କ୍ଲିୟର ବକ୍ସରେ ଭର୍ତ୍ତି କରିବା ପାଇଁ ସୂଚନା ଦିଆଯାଇଛି ଏବଂ ସେହି ଡାଉଟ୍ ଗୁଡ଼ିକୁ ମୁଁ ପ୍ରତି 5 ଦିନରେ ଆସି ସେହି ଡାଉଟ୍ ଗୁଡ଼ିକୁ ଆଣି ପ୍ରତି ଘରକୁ ଘର ଯାଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଡାଉଟ୍ କ୍ଲିୟର କରୁଛି ଆମ ସ୍କୁଲ ଖୋଲା ନାଇଁ ହେବା ଆଜ୍ଞା କାର୍ଯ୍ୟଫଳ ବାକ୍ସ ତିଆରି କରିଛନ୍ ଆଉ ଗୋଟେ ଗୋଟେ ଜାଗାରେ ଥିସନ୍ ଆମେ ସେ ଆସୁଁ ଆଉ ଯେ କାର୍ଯ୍ୟଫଳ ନେସୁଁ ଆଉ ସେଟା ବହିରେ କରସୁଁ ଆଜ୍ଞା ତାଙ୍କର ସୁବିଧା ଦେଖିକରି ଘରକେ ଆସନ୍ ଆଉ ସେଟା ଦେଖସନ୍ ଯେନ୍ଟା ବୁଝି ନା ହୁଏ ଯେନ୍ଟା ଜାଣି ନା ହୁଏ ସେଟା ଆମକୁ ବୁଝେଇ ଦେସନ୍ ଗାଁ ଗହଳିରେ ଥିବା ଛାତ୍ରଛାତ୍ରୀମାନଙ୍କ ମୋବାଇଲ ଅଭାବରୁ ଏବଂ ନେଟୱାର୍କର ଅଭାବରୁ ନେଟୱାର୍କ ନ ପାଉଥିବାରୁ ସେ ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟଫର୍ଦ୍ଦ ବକ୍ସ ଇତ୍ୟାଦି କରି ସେମାନଙ୍କୁ ଶିକ୍ଷାଦାନ କରାଯାଉଛି ଫଳରେ ଆମ ଏହି ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି ସାରା ରାଜ୍ୟରେ ଚାଲିଥିବା ଅନଲାଇନ୍ ପାଠପଢ଼ା ସେତେଟା ସଫଳ ହୋଇନଥିବା ବେଳେ ରାମଗୋପାଲ ଓ ତପସ୍ୱିନୀଙ୍କ ଏହି ଅଭିନବ ଉଦ୍ୟମ ଜିଲ୍ଲାରେ ବେଶ୍ ପ୍ରଶଂସିତ ହୋଇଛି ଏହାକୁ ଦେଖି ସାରା ରାଜ୍ୟର ଶିକ୍ଷକମାନଙ୍କୁ ପ୍ରେରଣା ପାଇଁ ଖୋରାକ ଯୋଗାଇବ ନିଶ୍ଚୟ ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍